କ'ଣ କହିବେ, ଆମର ଯେଉଁ ଗଣ୍ଡଗୋଳଟି ହେଇଥିଲା, ଆପଣଙ୍କ ଗାଁକୁ ଆସିଥିଲେ ଆମର ଡ୍ୟାନ୍ସ ଗ୍ରୁପ୍, ଜଣେ ମାଡ଼ ଖାଇଥିଲେ, ଏ ବାବଦରେ କ'ଣ କହିବେ ଆପଣ? ମୁଁ ତ ଏହା ପୂର୍ବରୁ ଆପଣଙ୍କୁ କହିଲି ଯେ ଯାହା ସବୁ ଘଟଣା ଘଟିଛି, ଆମେ ବର୍ତ୍ତମାନ ଯେହେତୁ ଆମ ଗାଁକୁ ସେମାନେ ଆସିଥିଲେ, ଆମ ଗାଁର ଯେହେତୁ ଆମ ଗାଁର ଇଜ୍ଜତ ମତ ଯାଇଛି, ଆମେ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିଛୁ, କରିବୁ। ଧନ୍ୟବାଦ। କିନ୍ତୁ ଏ ସାହାଯ୍ୟ କଲା ପରେ ଆମେ ତ ଅନ୍ୟାୟରେ ଯାଇନାହୁଁ। ନାଇଁ ଆଜ୍ଞା। ଅନ୍ୟାୟରେ ଯେଉଁ ଆଶ୍ରୟ ନେଇନାହୁଁ, ଆମେ ନ୍ୟାୟରେ ଯାଇଛୁ। ତାପରେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ ବୋଲି ସେଇ ଗାଁର କିଛି ଦୁର୍ବୃତ୍ତ ବ୍ୟକ୍ତି ଚାହିଁଛନ୍ତି ଆମମାନଙ୍କୁ ଆଟାକ୍ କରିବେ ବୋଲି। ଆମେ ବର୍ତ୍ତମାନ ବି କହୁଛୁ, ଆଇନ କି କହୁଛୁ, ଇଏ ପ୍ରଶାସନକୁ କହୁଛୁ, ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି, ଆମକୁ ମାଡ଼ ମାରିବେ ବୋଲି, ଆମକୁ ଆଟାକ୍ କରିବେ ବୋଲି। ସେମାନେ ମାରନ୍ତୁ, ଆମେ ବି ଅପେକ୍ଷା କରୁଛୁ ସେମାନେ ଆମକୁ କେବେ ସେ ଆମକୁ ମାରିବେ। ଆମେ ବି ତା ସେଇଥିପାଇଁ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ସେ ଆମକୁ ମାରନ୍ତୁ। ଧନ୍ୟବାଦ ସାର୍। ମାନେ ଆପଣ କଳାକାରକୁ ସୁରକ୍ଷା ଦେବା ପାଇଁ ନିଜେ କଳାକାର ବି ଉପରେ ମାଡ଼ ହୋଇଛି ଆଜ୍ଞା, ମାନେ ଆଜ୍ଞା, କଳାକାର ସୁରକ୍ଷା ପାଇବା ନିହାତି ଦରକାର। କଳାକାର କେବଳ ଇଏ ଏରିଆ କଳାକାର ନୁହଁ, ସାରା ଓଡ଼ିଶା କଳାକାର ମାତିବେ ଏବଂ ଦେଖିବା ସେ କେତେ ମାନେ ଗୁଣ୍ଡାର ଲୋକ ଅଛନ୍ତି, ସେ କେତେ କାହାକୁ ବାଡ଼େଇ ପାରନ୍ତି, ବାଡ଼େଇ ପାରନ୍ତୁ। ତାପରେ କଳାକାର ଯାହା କରିବେ ଆଉ ପ୍ରଶାସନ ଯାହା ନ୍ୟାୟ ଆମକୁ ଦେବେ, ଆଉ ଆମେ ଏତିକି ଚାହୁଁଛୁ ଆଉ। ଧନ୍ୟବାଦ ସାର୍।